हाय फ्रेंड, गुड मॉर्निंग एवरीवन। केमती अछंती? एमती भल थांतु। ଆଉ ଆଜି ସକାଳୁ ସକାଳୁ ମୁଁ ରେଡ଼ି ହେଇଗଲିଣି ପଖାଳ ଖାଇ ଦୋକାନ ଯିବା ପାଇଁ। ମୋର ଗୋଟେ ଛୋଟ ଚିକେନ୍ ଦୋକାନ ଅଛି। ଆଉ ଆସନ୍ତୁ ଆପଣମାନେ ବି ପଖାଳ ଖାଇବା ବସିକିରି। ଆଉ ସକାଳୁ ସକାଳୁ ପାର୍ବତୀ ରେଡ଼ି କରିଛନ୍ତି ଏଇ ଯେଉଁ ଟିକେ ଖମ୍ବ ଆଳୁ ତରକାରୀ, ତା ସହିତ ଟିକେ ବାଇଗଣ ଭଜା, ଏଇଟା ବାଇଗଣ ଭଜା, ଆଉ ଏଇଟା ଗୋଟେ ବିଲାତି ଖଟା ଟିକେ କରିଦେଇଛନ୍ତି। ତା ସହିତ ଏଇଟା ଗୋଟେ ନୂଆ ଆଇଟମ୍, ମାନେ ଯେଉଁ ପିତା ଆଳୁ। ଏଇଟା ତ ପିତା ଆଳୁ ଗୋଟେ ଜାଣିଥିବେ, ଆପଣଙ୍କ ଜିଲ୍ଲାରେ କ'ଣ କହନ୍ତି କେଜାଣି, ଆମେ ଜାଣିନୁ। ତଥାପି ଆମ କେଉଁଝର ଜିଲ୍ଲାରେ ଏଇଟା ଗୋଟେ ଭଲ ଔଷଧ ଜିନିଷ। ୟାକୁ ଖାଇବା ଦ୍ୱାରା ଗୋଟେ ଡାଇବେଟିସ୍ କିଛି ମାତ୍ରାରେ କମି ଯାଇପାରିଥାଏ। ଆଉ ଏଇଟା ଗୋଟେ କାକୁଡ଼ି ସହିତ ଲୁଣ ଲଙ୍କା ସହିତ ଟିକେ ଲଗେଇକି ଖାଉଛି। ଆଉ ଆସନ୍ତୁ ଆପଣମାନେ ଖାଇବା ମଧ୍ୟ। ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।